ଫ୍ରେଣ୍ଡସ୍, ଦଶମ ଦ୍ୱାଦଶ ଛାତ୍ରଛାତ୍ରୀମାନଙ୍କ ସହିତ ସ୍କୁଲ ଛାତ୍ର ବି, ପ୍ରାଇମେରୀ ସ୍କୁଲ ଛାତ୍ର ବି ବହୁତ ଚିନ୍ତିତ ରହିଛନ୍ତି କେବେ ସ୍କୁଲ ଖୋଲିବ, ଏବଂ ତାଙ୍କ ସହିତ ବି ତାଙ୍କ ଗାର୍ଡିଆନ୍ ମାନେ ବି ବହୁତ ଚିନ୍ତିତ ରହିଛନ୍ତି ସ୍କୁଲ କେବେ ଖୋଲିବ। ତ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ମେ ମାସରେ CBSE ଦଶମ ଦ୍ୱାଦଶ ପରୀକ୍ଷା ହେବାକୁ ନିଷ୍ପତ୍ତି ନେଇଛନ୍ତି। ତାହେଲେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଅପଡେଟ୍ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରି ସାଇଡ଼୍ ରାସ୍ତା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯାହା ବି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପଡ଼ୁଛି, ଏମିତି କିଛି ଶିକ୍ଷା ଉପରେ ଅପଡେଟ୍ ପଡ଼ୁଛି, ତା ଆପଣଙ୍କ ପାଖରେ ଶୀଘ୍ର ନୋଟିଫିକେସନ୍ ପହଞ୍ଚିପାରିବ। ତାହେଲେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି। ତ ମେ ମାସରେ CBSE ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ନିଷ୍ପତ୍ତି ନିଆଯାଇଛି। ତ ଏବେ ଓଡ଼ିଶାର ଦୁଇ ବୋର୍ଡ଼ ଯଥା ମାଧ୍ୟମିକ ଶିକ୍ଷା ପରିଷଦ CBSE ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଉପରେ ଛାତ୍ରଛାତ୍ରୀଙ୍କ ନଜର ରହିଛି। ଏପର୍ଯ୍ୟନ୍ତ କ୍ଲାସ୍ ରୁମ୍ ପାଠପଢ଼ା ହୋଇନପାରୁଥିବାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା କିଭଳି ହେବ ତାକୁ ନେଇ ବହୁତ ବଡ଼ ଚିନ୍ତିତ ହୋଇପଡ଼ିଛନ୍ତି ଶିକ୍ଷକ ଏବଂ ଗଣଶିକ୍ଷା ମନ୍ତ୍ରୀ। ଏଥିସହିତ ବି ଛାତ୍ରଛାତ୍ରୀ ଏବଂ ତାଙ୍କ ଗାର୍ଡିଆନ୍ ବି ଚିନ୍ତିତ ରହିଛନ୍ତି। ତ କିଭଳି ହେବ ତାହାକୁ ନେଇ ସମସ୍ତେ ଚିନ୍ତିତ। ଏପ୍ରିଲ କିମ୍ବା ମେ ମାସ ପରୀକ୍ଷା ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନଭେମ୍ବର ମାସରେ ସୂଚନା ଦେଇଥିଲେ। ଛାତ୍ରଛାତ୍ରୀଙ୍କୁ ତିନି ମାସ କ୍ଲାସରୁମ୍ ପାଠପଢ଼ା ହେବା ପରେ ଯାଇ ପରୀକ୍ଷା କରିବାକୁ ସ୍ଥିର କରାଯାଇଥିଲା। ତେବେ ଏପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ପକ୍ଷରୁ କୌଣସି ସୂଚନା ଆସିନଥିଲା। ନିର୍ଦ୍ଦେଶାଳୟରେ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବାକୁ ନେଇ ସୂଚନା ଦିଆଯାଇଥିଲା ନାହିଁ। କେବଳ January 31 ପର୍ଯ୍ୟନ୍ତ ଅଙ୍ଗନବାଡ଼ି ବନ୍ଦ ରହିବ ବୋଲି କୁହାଯାଇଥିଲା। ତ ଏଭଳି ସମୟରେ ମାଧ୍ୟମିକ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱିତ ମଧ୍ୟ ପଢ଼ୁଛନ୍ତି, କେମିତି ପାଠପଢ଼ା ହେବ, କେବେ ପରୀକ୍ଷା କରାଯିବ, ଏହାକୁ ନେଇ ଚିନ୍ତା ପଡ଼ିଯାଇଛି। ପ୍ରାୟ 5.5 ଲକ୍ଷ ଛାତ୍ରଛାତ୍ରୀ ଦଶମ ପରୀକ୍ଷା ଦେବାକୁ ଥିବାବେଳେ 3.5 ଲକ୍ଷ ଛାତ୍ରଛାତ୍ରୀ ଦ୍ୱାଦଶ ପରୀକ୍ଷା ଦେବା ପାଇଁ ଭାଗ ନେଇଛନ୍ତି। ମୋଟ ଉପରେ ପାଖାପାଖି 9 ଲକ୍ଷ ଛାତ୍ରଛାତ୍ରୀ ଏଥର ଉକ୍ତ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଦେବେ ବୋଲି ସୂଚନା ରହିଛି। କ୍ଲାସରୁମ୍ ପାଠପଢ଼ା ହୋଇପାରୁନଥିବାରୁ ରାଜ୍ୟ ସରକାର ପକ୍ଷରୁ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଦିଆଯାଇଥିଲା। ଟିଭି, ରେଡ଼ିଓ, ମୋବାଇଲ୍ ଆପ୍, ହ୍ୱାଟ୍ସଆପ୍ ମାଧ୍ୟମରେ ପିଲାଙ୍କ ନିକଟରେ ଶିକ୍ଷା ପହଞ୍ଚାଉଥିଲା। ତାପରେ ବି 50%ରୁ ଅଧିକ ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷା ପାଇବାରୁ ବଞ୍ଚିତ ରହିଥିଲେ। ସେମାନଙ୍କ ଲାଗି ଏବେ କେବଳ କ୍ଲାସରୁମ୍ ଶିକ୍ଷା ହିଁ ଏକମାତ୍ର ଭରସା। May 4 ପରୀକ୍ଷା ହେବା ନେଇ ତାରିଖ ଘୋଷଣା କରାଯାଇଥିବାରୁ ଯେତେ ଶୀଘ୍ର ସମ୍ଭବ ସ୍କୁଲ ଖୋଲିବା ଲାଗି ଛାତ୍ରଛାତ୍ରୀମାନଙ୍କ ମତ ପ୍ରକାଶ କରାଯାଇଛି। ତ CBSE ପରିଚାଳିତ ସ୍କୁଲ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ବି ଚିନ୍ତିତ ହୋଇପଡ଼ିଛନ୍ତି, କାରଣ ଏପର୍ଯ୍ୟନ୍ତ କ୍ଲାସରୁମ୍ ପାଠପଢ଼ା ହୋଇପାରିନାହିଁ, ଯାହା କିଛି ପାଠପଢ଼ା କେବଳ ଅନଲାଇନ୍ ମାଧ୍ୟମରେ ହୋଇଥିଲା। ତ COVID-19 ଯୋଗୁଁ କଟକଣା ମଧ୍ୟରେ ସ୍କୁଲ ଖୋଲିବା ଲାଗି କର୍ତ୍ତୃପକ୍ଷମାନେ ବି କହିଛନ୍ତି, କାରଣ ହାତରେ ଆଉ ମାତ୍ର 4 ମାସ ସମୟ ରହିଥିବାରୁ March 1 ପ୍ରାକ୍ଟିକାଲ ପରୀକ୍ଷା ହେବ। ତେଣୁ ଯଦି ଜାନୁଆରୀ ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦିଅନ୍ତି ତେବେ ଛାତ୍ରଛାତ୍ରୀଙ୍କୁ ପ୍ରାକ୍ଟିକାଲ ଓ ଥିଓରି କ୍ଲାସ୍ ଦିଆଯିବା ସମ୍ଭବପର ହେବ ବୋଲି କର୍ତ୍ତୃପକ୍ଷଙ୍କ ମତାମତ ଦିଆଯାଇଛି। ତ ଜାନୁଆରୀରେ ସ୍କୁଲ ଖୋଲିବା ଲାଗି କେତେକ ରାଜ୍ୟ ପଦକ୍ଷେପ ନେଇସାରିଛନ୍ତି। ତ ଏଥିସହିତ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ May 4 ପରୀକ୍ଷା ହେବ ବୋଲି ସୂଚନା ମଧ୍ୟ ଦେଇଛନ୍ତି। ତ ଏଥିସହିତ ପିଲାମାନଙ୍କର କେବେ ସ୍କୁଲ ଖୋଲିବ ଏବଂ କ୍ଲାସ୍ ଷ୍ଟାର୍ଟ ହେବ ଏବଂ କେତେ ତାରିଖରେ ଷ୍ଟାର୍ଟ ହେଲେ ପିଲାମାନେ ପରୀକ୍ଷା ଦେବା ପାଇଁ ସୁବିଧା ହେବ ଏଥି ମଧ୍ୟ ସୂଚନା ଦେଇଛନ୍ତି। ତ ଦଶମ ଦ୍ୱାଦଶ ପରୀକ୍ଷାକୁ ନେଇ ଗୋଟେ ଅପଡେଟ୍ ନେଇ ଆସିଥିଲି। ଯଦି ଆପଣ ସମ୍ପୂର୍ଣ୍ଣ ଅପଡେଟ୍ଟି ଭଲ ଲାଗିଛି ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ, ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ ରାସ୍ତା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି ଶିକ୍ଷା ଉପରେ ଏବଂ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ମଧ୍ୟ ପାଇପାରିବେ ଏହି ଚ୍ୟାନେଲ୍ ମାଧ୍ୟମରେ।